ନମସ୍କାର, welcome to informative Odisha YouTube ଚ୍ୟାନେଲକୁ। ଆଜି ଆମେ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ତାହେଲେ ଆମର SSC MTS recruitment 2024 ବାହାରିଛି। ଆପ୍ଲାଏ କରିପାରିବେ ଆପଣମାନେ ଅନଲାଇନରେ। 13,640ଟି ପୋଷ୍ଟ ବାହାରିଛି। ଆପଣ କିପରି ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କେତେ, ଆପଣ କେତେ ପାଠ ପଢ଼ିଥିଲେ ଏଠାରେ ଆପ୍ଲାଏ କରିପାରିବେ, ସମସ୍ତ ବିଷୟରେ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମାନେ SSC recruitment apply ଅନଲାଇନରେ, SSC MTS 2024 notification, exam date, pattern ଆଉ କେତେ ଭ୍ୟାକେନ୍ସି ବାହାରିଛି ଜାଣିଛନ୍ତି। 13,000 ପ୍ଲସ୍ ଭ୍ୟାକେନ୍ସି ବାହାରିଛି। SSC multitasking staff recruitment ଆଉ ହାବିଲଦାର ପୋଷ୍ଟ ପାଇଁ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେମ୍ ଅଫ୍ ଡିପାର୍ଟମେଣ୍ଟ ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC। ଭ୍ୟାକେନ୍ସିରେ ହେଉଛି MTS multitasking staff। Total post 13,640ଟି। Notification available. Apply date September 2024ରେ ଆପ୍ଲାଏ କରିପାରିବେ। Official website https:/ssc.nic.inରେ ଆପଣ ଅଫିସିଆଲି ୱେବସାଇଟ୍ରେ ଦେଖିପାରିବେ। ତାହେଲେ ତାର ଏଜ୍ ଲିମିଟ୍ କେତେ? ମିନିମମ୍ ଏଜ୍ ହେଉଛି 18 ବର୍ଷ, ମାକ୍ସିମମ୍ ଏଜ୍ ହେଉଛି 25ରୁ 27 ବର୍ଷ। ତ age relaxation extra as per SSC multitasking and Havildar recruitment rules। 2023ରେ ଅଲଗା ରୁଲ୍ସ ଥିଲା, ଏବେ ଅଲଗା ରୁଲ୍ସ ହେଇଛି। MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଆଉ ଗୋଟେ ହେଉଛି ହାବିଲଦାର। ତାହେଲେ ଆପ୍ଲିକେସନ୍ ପାଇଁ ଆମର ଫିଜ୍ କେତେ ଦରକାର? ଜେନେରାଲ, OBC, EWS ପାଇଁ 100 ଟଙ୍କା, ST, SC ପାଇଁ 0, ST, SC ପାଇଁ କୌଣସି ଫି ନାହିଁ। ଅଲ୍ କ୍ୟାଟେଗୋରୀ ଫିମେଲ୍ ପାଇଁ, ଯେତେ ବି ମହିଳା ପକାଉଛନ୍ତି ତାଙ୍କ ପାଇଁ ସବୁ ଜିରୋ। କ'ଣ ଜିରୋ? ମାନେ ଫି କୌଣସି ନାହିଁ, ସେମାନେ ଜିରୋ ଫିରେ ଆପ୍ଲାଏ କରିପାରିବେ। ତାହେଲେ pay the exam fee through debit card, credit card, net banking ମୋଡ଼ରେ ମଧ୍ୟ ଫି ଦେଇପାରିବେ। ତାହେଲେ SSC MTSର ଏଲିଜିବିଲିଟି ବା କ୍ୱାଲିଫିକେସନ୍ କେତେ? ତାହେଲେ class 10th high school exam passed in any recognized board of India। ଆପଣ ଜଷ୍ଟ 10th pass ଯଦି କରିଥିବେ, ତାହେଲେ ଏଠାରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ। ପୋଷ୍ଟ ନେମ୍ ହେଉଛି ମଲ୍ଟିଟାସ୍କିଂ ବା MTS staff ପାଇଁ ଆମର 1198ଟି ପୋଷ୍ଟ ବାହାରିଛି। ତା ପାଇଁ କ୍ୱାଲିଫିକେସନ୍ ହେଉଛି class 10th high school exam pass, ମାନେ ହାଇସ୍କୁଲ ଏକ୍ଜାମ୍ ପାସ୍ କରିଥିବା ଦରକାର। ହାବିଲଦାର ପାଇଁ ଆମର ବାହାରିଛି, 360ଟି ପୋଷ୍ଟ ବାହାରିଛି। ଏହା ପାଇଁ କ୍ୱାଲିଫିକେସନ୍ ହେଉଛି class 10th high school exam pass ହେଇଥିବ। Walking mail 600 metres in 15 min, female 1 kilometre in 20 min। Height male 157.5 cms, ଫିମେଲ୍ରେ 152 cms। Or details read the notification। Chest male 81ରୁ ମାନେ 86 cm। ତାହେଲେ ଆମର ହାବିଲଦାର ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଆଉ MTS multitasking staff ପାଇଁ କ'ଣ କ୍ୱାଲିଫିକେସନ୍ ଆମେ ଜାଣିଲେ। ତାହେଲେ ହାବିଲଦାର ପାଇଁ ଆମର କ'ଣ ସବୁ ଫିଜିକାଲ୍ ଟେଷ୍ଟ ହେବ ଦେଖନ୍ତୁ। ହାବିଲଦାର ପାଇଁ ଫିଜିକାଲ୍ ଟେଷ୍ଟ ହେବ ମେଲ୍ର ହାଇଟ୍, ଫିମେଲ୍ର ହାଇଟ୍, ମେଲ୍ର chest, cycling male female, weight male female। Minimum ମାନେ ଜଷ୍ଟ 48 KG wait ହେବା ଦରକାର male or female। Weight for female only, ଫିମେଲ୍ର ହେଉଛି 48 KG wait ହେବା ଦରକାର। ୱାକିଂ। ୱାକିଂରେ ମେଲ୍ ହେଉଛି 600 ମିଟର ଇନ୍ 15 ମିନିଟ୍। 15 ମିନିଟ୍ରେ ତୁମେ 600 ମିଟର କ୍ରସ୍ କରିପାରୁଥିବା ଦରକାର। ଫିମେଲରେ 1 କିଲୋମିଟର, ଫିମେଲର ହେଉଛି 1 କିଲୋମିଟର ମାତ୍ର 20 ମିନିଟ୍ରେ 1 କିଲୋମିଟର ଯିବ ଆଉ ମେଲ୍ ବାଲା 15 ମିନିଟ୍ରେ ଯିବେ 600 ମିଟର। ତାହେଲେ ଏସବୁ ଥିଲା କ'ଣ ମଲ୍ଟିଟାସ୍କିଂ ଷ୍ଟାଫ୍ ଆଉ ହାବିଲଦାରର କ୍ୱାଲିଫିକେସନ୍ ଆଉ ଡିଟେଲ୍ସ ବିଷୟରେ।